ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ନାରୀ ଏହା ଚାହିଁଥାଏ ଯେ ସେ ନିଜ ସ୍ୱାମୀକୁ କେମିତି ଖୁସିରେ ରଖିବେ। ଆଜି ମୋର ଏହି ଭିଡ଼ିଓ ମାଧ୍ୟମରେ ଏମିତି କଥା ଜାଣିବେ ଯେ ଯାହା ସାହାଯ୍ୟରେ ଆପଣ ନିଜ ସ୍ୱାମୀକୁ ଖୁସିରେ ରଖିପାରିବେ। ଯଦି ଆପଣ ଏମିତି କରନ୍ତି, ତେବେ ମୋର ବିଶ୍ୱାସ ଆପଣ ଦୁହିଁଙ୍କ ମଧ୍ୟରେ ବହୁତ ଭଲ ପାଇବା ବଢ଼ିବ। ଏହିଠାରେ ଆପଣଙ୍କୁ କହି ରଖିବୁ ଯେ ସ୍ତ୍ରୀକୁ ଖୁସି ରଖିବାର କାମ କେବଳ ସ୍ୱାମୀର ନୁହେଁ, ସ୍ତ୍ରୀର ମଧ୍ୟ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା ଫଳରେ ଯେଉଁ ନୂତନ ଭିଡ଼ିଓ ଅପଲୋଡ୍ କରିବୁ ତାହା ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଯିବ। ତେବେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିଖିବାକୁ ପାଇବେ। ଆପଣ ସମସ୍ତେ ଜାଣିଛନ୍ତି କି ଝିଅମାନଙ୍କୁ ସରପ୍ରାଇଜ୍ ବହୁତ ପସନ୍ଦ ଅଟେ, ସେମିତି ପୁଅମାନଙ୍କୁ ଏହା ବି ପସନ୍ଦ ଅଟେ। ଯଦି ଆପଣ ନିଜ ସ୍ୱାମୀର ଜନ୍ମଦିନ, ବାହାଘର ଆନିଭର୍ସରୀ କିମ୍ବା କିଛି ନା କିଛି ଉତ୍ସବରେ ଆପଣ ଆପଣଙ୍କ ସ୍ୱାମୀକୁ ସରପ୍ରାଇଜ୍ ଦିଅନ୍ତି, ତେବେ ସେ ଅଧିକ ଖୁସି ହୋଇଥାନ୍ତି। ଏଥିପାଇଁ ଆପଣ ତାଙ୍କ ପାଇଁ ଭଲ ଓ ସୁନ୍ଦର ଗିଫ୍ଟ ନେଇପାରନ୍ତି। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କୁ ଏହା ବହୁତ ଭଲ ଲାଗିବ ଓ ସେ ସର୍ବଦା ଆପଣଙ୍କୁ ଭଲ ପାଇବେ। ଯଦି ଆପଣ ନିଜର ସ୍ୱାମୀକୁ ଖୁସି ରଖିବାକୁ ଚାହାନ୍ତି, କେବେ ବି ଆପଣଙ୍କ ଶ୍ୱଶୁର ଘର ସହ ଝଗଡ଼ା ହୁଏ, ତେବେ ଏହା ନିଜ ସ୍ୱାମୀକୁ କୁହନ୍ତୁନି। କିଛି ସ୍ତ୍ରୀ ସ୍ୱାମୀ କାମରୁ ଆସିବା ମାତ୍ରେ ସମସ୍ତ କଥା କହିଦିଅନ୍ତି। ଏହି କାରଣରୁ ସ୍ୱାମୀଙ୍କ ମନ ବହୁତ ଖରାପ ହୁଏ। ସ୍ୱାମୀ କାମରୁ ଆସିବାର 3 ରୁ 4 ଘଣ୍ଟା ପରେ ତେବେ ଆପଣ ଏହି କଥା କହିପାରିବେ। ଯଦି ଆପଣ ଏପରି କରନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କ ମନ ଖରାପ ହୋଇନଥାନ୍ତି ଓ ସେହି କଥାକୁ ସେ ଭଲସେ ବୁଝିପାରନ୍ତି। ଆପଣ ସମସ୍ତଙ୍କୁ କହି ରଖିବେ ଯେ ଯଦି ଆପଣ ନିଜ ସ୍ୱାମୀକୁ ଖୁସି ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ତାଙ୍କ ମନପସନ୍ଦର ଖାଦ୍ୟ ବନାଇ ପାରିବେ। ଯଦି ଆପଣ ଏପରି କରନ୍ତି, ତେବେ ତାଙ୍କର ମନ ଖୁସି ରହିଥାଏ। ଏହାଦ୍ୱାରା ଆପଣଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ। ତେବେ ଆପଣମାନେ ଜାଣନ୍ତି, ସ୍ୱାମୀ ଯେତେବେଳେ କାମରୁ ଥକିକି ଆସିଥାନ୍ତି, ତେବେ ତାଙ୍କୁ ଭଲ ଖାଦ୍ୟ ଓ ନିଦର ଆବଶ୍ୟକତା ପଡ଼ିଥାଏ। ଯଦି ଆପଣ ଏପରି କରନ୍ତି, ତେବେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କ ମଧ୍ୟରେ ଭଲ ପାଇବା କେବେ ବି କମ୍ ହୋଇନଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କୁ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ସ୍ତ୍ରୀ ନିଜ ସ୍ୱାମୀକୁ ଖୁସି ରଖିବା ପାଇଁ କିଛି ଉପାୟ। ଆଶା କରୁଛି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ ଏବଂ ପ୍ରିୟଜନଙ୍କୁ ସେୟାର କରିବାକୁ